श्री गणेशाय नमः। ओम नमो भगवते वासुदेवाय। श्रीमद् भागवत महापुराण दशम स्कंध द्वारिका लीला 59तम अध्याय। श्री शुक उवाच कहन्ति व्यासंकर शिष्य कंदर्प वसुदेव अंश पूर्वे देवंक कार्ये गला ईश्वर तप भग्न कला घोर समाधि भग्न काले ईश्वर नयन नले शरीर कला भस्म जोगे तेणु से बोलाई अनंग कृष्णर बीर्जे जात होई पुण पाइला निज देही ताहार पत्नी नाम रती माया संजोगे मायावती कामदेवर भस्म काले संबर नेइथिला बळे असुर घरे काम सती माया मोहन मायावती नित्य कन्याए जात करे संबर ताहा भोग करे दिन हरई तार तुले एकथा जानती सकळे एमंते शुण नर नाथ संबर पुरे ब्रह्मसूत रात्रे मिलिले तार पासे कहन्ति सुहृद विश्वासे बोलन्ति असुरंकु चाहि निश्चिन्ते अछु काहि पाई कंदर्प तोहर बइरी आज जन्मिला जदुपुरी तो जाई बेगे कर नाश से तोर मरण विश्वास निश्चय मरिबु तार हस्ते कही चलिले शून्य पथे असुर विचारई बसी जहा कहिले ब्रह्म ऋषि से जेबे मोहर बइरी गुपते आसिबई मारी नारद बचने असुर पशिला द्वारिका नगर कृष्णर अंतपुरे जाई जहि रुक्मिणी छंती सोई पशिला माया रूप धरी सुतिका घरु नेला हरी गगन मार्गे घेनी जानते मने भाड़ई शून्य पथे ए जेबे मोहर बइरी किंपाए हाकु कोल करी एमंते मने विचारिला समुद्र मध्य पकाइला आहार प्राय मणि भाव तक्षणे गिलिला राघव कृष्णर बल वीर्य जोगे भस्म नहिला मीन गर्भे राघव मत्स्य गण मेले बंदी पड़िला महाजले धीवर गण ताहा पाई संबरपुरे देले नेई असुर मीन देखी हसी सेवके बोइले विश्वासी रतिर पासे नहीं दियो रंधन कर बोली कह तक्षणे मीन धरी करे सेवके मिलिले भितरे मीन काटन्ते सुपकारे बालके देखिले उदरे तक्षण पुत्र करे नहीं संबरासुर कोले देई देखि सानंद महासुर बोलन्ति शुण सुपकार
ଦଇବେ ମୋର ପୁତ୍ର ନାହିଁ, ରତି ସମୀପେ ଦିଅ ନେଇ। ଏ ମୋର ହୋଇବ କୁମର, ତକ୍ଷଣେ ଘେନି ସୁପକାର। ରତିର କୋଳେ ନେଇ ଦେଲା, ଭୂମାତ ସମ୍ଭାଳ ବୋଇଲା। ଦେଖି ସାନନ୍ଦ ମାୟାବତୀ, ପୁତ୍ର ପାଳନେ ଦେଲା ମତି। ଦିନକୁ ଦିନ କୃଷ୍ଣ ବୀର୍ଯ୍ୟ, ବଢ଼ଇ ଅପ୍ରମିତ ତେଜ। ସକାଳ ପକ୍ଷେ ଚନ୍ଦ୍ର ଯେହ୍ନେ, ସେ ଯେହ୍ନେ ବଢ଼େ ଅନୁଦିନେ। ଏମନ୍ତେ ଗଲା କେତେ ଦିନ, ମିଳିଲେ ବ୍ରହ୍ମାଙ୍କ ନନ୍ଦନ। ଅସୁର ଅନ୍ତପୁରେ ପଶି, ରତିକି କହନ୍ତି ବିଶ୍ୱାସୀ। ଆଦି କାରଣ କଥା କହି, ବୋଇଲେ ତୋର ସ୍ୱାମୀ ଏହି। ଅନଙ୍ଗ କୃଷ୍ଣ ବୀର୍ଯ୍ୟେ ଜାତ, ସୂତିକା ଘରୁ ଏ ଦଇତ। ହରି ଆଣିଲା ବାହୁବଳେ, ପଥେ ଖେପିଲା ମହାଜଳେ। ଆହାର ପ୍ରାୟ ମଣିମୀନ, ଗିଳିଲା କୃଷ୍ଣର ନନ୍ଦନ। ବନ୍ଦୀ ପଡ଼ିଲା ମହାଜାଲେ, ଦୈତ୍ୟ ତୋତେ ଦେଲା ବେଳେ। ତୁ ଏହା ପାଳ ଯତ୍ନ କରି, ଏ ପୁଣ୍ୟ ସମ୍ବର ସଂଘାରି। ବିମାନେ ତୋତେ କୋଳ କରି, ଗମିବେ ଦ୍ୱାରକା ନଗରୀ। ଲଭିବୁ ତୋର ନିଜ ନାଥ, କହି ଚଳିଲେ ବ୍ରହ୍ମାସୁତ। ସେ କାମନାରେ ମାୟାବତୀ, ସ୍ୱାମୀ ପାଳନେ ଦେଲା ମତି। ଅସୁର ବୋଲେ ପାକଶାଳେ, ବସାଇ ସୁପକାର ମେଳେ। ରନ୍ଧନ କରି ଷଡ଼ରସ, ଅସୁର ମନେ କଲେ ତୋଷ। ଏ ଅନ୍ତେ ଶୁଣ ନରନାଥ, ଦିନକୁ ଦିନ କୃଷ୍ଣ ସୁତ। ଶୁକ୍ଳ ପକ୍ଷେ ଚନ୍ଦ୍ର ଯେହ୍ନେ, ତେଜ ବଢ଼ଇ ଦିନେ ଦିନେ। ନିଜ ସ୍ୱାମୀ କି ଶିଶୁ ଦେଖି, ସ୍ନେହ ପାଳଇ ଶଶୀ ମୁଖୀ। କଟାକ୍ଷ ଲୋଚନେ ଅନାଇ, ଭାବେ କାମିନୀ ପ୍ରାୟ ହୋଇ। ଅଳପ ହୁଏ ଯୁବା ଦେହ, ଦେଖି କାମିନୀ ଗଲା ମୋହ। ଭସ୍ମ ଅଙ୍କୁର ସେ ମଦନ, ବିଶେଷେ କୃଷ୍ଣର ନନ୍ଦନ। ଲୋଚନ ଦିଶେ ପଦ୍ମ ତେଜ, ଲମ୍ବେ ସୁନ୍ଦର ବେନି ଭୁଜ। ଅତି ସୁନ୍ଦର ରୂପ ଦେଖି, ଅଳପ ହସି ଶଶୀ ମୁଖୀ। ମିଳିଲେ କୃଷ୍ଣ ସୁତ ପାଶେ, ସ୍ୱଭାବେ ରତି ରଙ୍ଗ ଆସେ। ଦେଖି ତାହାର ବିପରୀତ, ଭয়ে ଉଠିଲେ କୃଷ୍ଣ ସୁତ। ସମ୍ଭ୍ରମେ ତାର ମୁଖ ଚାହିଁ, ଭାଳଇ ଶିରେ କର ଦେଇ। ତୁ ଯେ ମୋହର ନିଜ ମାତ, ଏବେ ଦେଖିଲେ ବିପରୀତ। ମାତାର ସ୍ନେହ ଦୂର କରି, କାମିନୀ ଭାବକୁ ଆଚରି। କହ କେବଳ ଏହୁ କୃତ୍ୟ, ଭୟ ବୋଲଇ କୃଷ୍ଣ ସୁତ। ଶୁଣି ବୋଲଇ ମାୟାବତୀ, ତୁ ନାଥ ମୋର ନିଜ ପତି। ରୁଦ୍ର ନୟନେ ଭସ୍ମ ହୋଇ, ଅନଙ୍ଗ ନାମ ତୁମ୍ଭେ ବହି। କେତେ ହେଁ କାଳେ ନିଜ ତେଜେ, ଜାତ ହୋଇଲ କୃଷ୍ଣ ବୀର୍ଯ୍ୟେ। ନାରଦ ମୁଖ ତୋର ବାଣୀ,
ନିଜ ମରଣ ତଥ୍ୟ ଜାଣି ମାୟାରେ ଦୈତ୍ୟ ବେଗେ ଗଲା, ଦ୍ୱାରକା ନଗରେ ମିଳିଲା ସୁତିକା ଘରୁ ତେତେ ଆଣି, ଆତ୍ମାର ରିପୁ ପ୍ରାୟ ମଣି। ଲବଣ ଜଳେ ପକାଇଲା ତୋ ଦେହ ମାନ ଗିଳିଥିଲା, ସେମେନ ସମ୍ବର ନିକଟେ ଧୀବର ଆଣି ଦେଲା ଭେଟେ। ବ୍ରାହ୍ମଣେ ଆସି ପାକଶାଳେ ଶସ୍ତ୍ରେ ଛେଦିଲେ ଯେତେବେଳେ, ମୀନ ଉଦରୁ ତୋତେ ପାଇ ପାଳଇ ସ୍ନେହ ଭର ହୋଇ। ନାରଦ କହିଗଲେ ମୋତେ ତେଣୁ ଭଜଇ ପତ୍ନୀ ମତେ, ମୋହର ନିଜ ନାମ ରତି ଗୋବିନ୍ଦ ମିଳାଇଲେ ପତି। ମାୟାରେ ବଞ୍ଚାଇ ଅସୁରେ ବସଇ ସମ୍ବର ନଗରେ, ନିଶ୍ଚୟ ରିପୁ ତୋହର ଏହାର ପ୍ରାଣ ବେଗେ ହର। ଅନେକ ମାୟା ଶସ୍ତ୍ର ଜାଣେ ଦେବେ ଡରନ୍ତି ଏହାରଣେ, ମୋହର ମାୟା ଅଛି ଯେତେ ଅସୁର ନ ଜାଣଇ ତୋତେ। ମାୟା ମୋହର ଶସ୍ତ୍ର ଭେଦି ବେଗେ ହାଜେ ଶିର ଛେଦି, ବିମାନେ ବସି ନାଥ ଏବେ ଚାଲ ଦ୍ୱାରକା ଯିବା ବେଗେ। ତୋର ଜନନୀ ଚନ୍ଦ୍ରମୁଖୀ ରୁକ୍ମିଣୀ ଦେବୀ ବଡ଼ ଦୁଃଖୀ, ଉଦରେ ବହି 10 ମାସ ପ୍ରସବେ ହୋଇଲେ ନିରାଶ। କୁରାରୀ ପ୍ରାୟ ପୁତ୍ର ଶୋକେ ଦିନ ବଞ୍ଚଇ ଅତି ଦୁଃଖେ, ଆକୁଳ ପୁତ୍ର ଶୋକେ ଦେହି ମୃତ ବତ୍ସିକା ପ୍ରାୟ ହୋଇ। ଏମନ୍ତ କହି ତାର ପାଶେ ମୋହନ ବିଦ୍ୟା ଦେଲା ତୋଷେ, ସକଳ ମାୟା ଜେଣେ ଜିଣି କହିଲା ସ୍ୱାମୀ ଭାବ ଘେନି। କୃଷ୍ଣ ନନ୍ଦନ ଶୁଣି ତାହା ଅଭ୍ୟାସ କଲା ମୋହ ମାୟା, ଏମନ୍ତେ ପାହିଲା ରଜନୀ କନ୍ଦର୍ପ କରେ ଗଦା ଘେନି। ସମ୍ବର ସଭା ତଳେ ମିଳି ଯୁଦ୍ଧେ ଡାକଇ ମହାବଳୀ, ଅନେକ ନିନ୍ଦା ବାକ୍ୟ ମତ କହନ୍ତେ କ୍ରୋଧ ହୁଏ ଜାତ। ଅତି ନିନ୍ଦିତ କଥା ଶୁଣି ବେଗେ ଉଠିଲା ଶିର ଝୁଣି। ସମ୍ବର କହେ ବଳ ଦର୍ପେ ପାଦ ପ୍ରହାରେ ଯେହ୍ନେ ସର୍ପେ, ବଜ୍ର ସମାନ ଗଦା କର ସମ୍ବର ହୋଇଲା ବାହାର। ରୋଷେ ବଦନ ତମ୍ଭା ପ୍ରାଏ ପିଟିଲା ପ୍ରଦ୍ୟୁମ୍ନର ଦେହେ, କୋପେ ଛାଡ଼ଇ ଘୋର ରଡ଼ି ଯେସନେ ବଜ୍ର ଘଡ଼ ଘଡ଼ି। କୃଷ୍ଣ ନନ୍ଦନ ଗଦା ବେଗେ ଗଦା ବୁଲାଇ 10 ଦିଗେ, ସମ୍ବର ଗଲା କଲା ଚୁର କୋପେ ଡାକଇ ମହାଘୋର। କନ୍ଦର୍ପ କରେ ଗଦା ଦେଖି ଅସୁର ସମର ଉପେକ୍ଷୀ। ଗଗନ ମାର୍ଗେ ଅନୁସରି ଅନେକ ମାୟା ଶସ୍ତ୍ର ଧରି, ସରବରସା ମହାଘୋର ବିନ୍ଧଇ ମାୟାବୀ ଅସୁର। ବାଣ ବରସା ପୀଡ଼ା ପାଇ କନ୍ଦର୍ପ ଚଉଦିଗେ ଚାହିଁ, ନିଜ ମୋହିନୀ ବିଦ୍ୟା ଶସ୍ତ୍ର ଅସୁର ମାୟା କଲା ହତ।
ପୁଣି ଅସୁର ଶୂନ୍ୟ ଦେହା ପ୍ରକାଶ କଲା ନାନା ମାୟା ପିଶାଚ ଗନ୍ଧର୍ବ ଗୁହ୍ୟକ ଉରଗ ରାକ୍ଷସ ଶୋଷକ ଶତ ସହସ୍ର ପ୍ରମିତ ଯୁଦ୍ଧରେ ପ୍ରକାଶ ଦଇତ ସକଳ ମାୟା କୃଷ୍ଣ ସୁତ ନିଜ ମାୟାରେ କଲା ହତ ନିଜ ଖଡ଼ଗ କରେ ଧରି ପ୍ରଦ୍ୟୁମ୍ନ ଗଗନେ ସଞ୍ଚରି ସମ୍ବର ଶିର ବାମ କରେ ଧରି କାଟିଲେ କୋପ ଭରେ ଛିଡ଼ି ପଡ଼ିଲା ମୁଣ୍ଡ ତଳେ ସୁନ୍ଦର କିରୀଟ କୁଣ୍ଡଳେ ତମ୍ଭାର ପ୍ରାୟ ଦାଢ଼ି ମୁଖ ସ୍ୱର୍ଗେ ଦେଖନ୍ତି ଦେବଲୋକ ଆନନ୍ଦେ କୁସୁମ ବରସି କାମର ଜୟ ପରଶଂସି ଅସୁର ମାରି କୃଷ୍ଣ ବୋଳା ସୁବର୍ଣ୍ଣ ରଥେ ବିଜେ କଲା କୋଳେ ନେଇ ମାୟାବତୀକୁ ବେଗେ ଚଳିଲା ଦ୍ୱାରିକାକୁ ଗଗନ ମାର୍ଗେ କୃଷ୍ଣପୁରେ ବିମାନ ପଶିଲା ଭିତରେ ବିଜୁଳି ସଙ୍ଗେ ମେଘ ଜେହ୍ନେ ଦେଖି ଚକିତ ସର୍ବଜନେ କୃଷ୍ଣ ଭୁବନେ ଯେତେ ନାରୀ ରୁକ୍ମିଣୀ ଦେବୀ ଆଦି କରି ଅପୂର୍ବ କୃଷ୍ଣର ନନ୍ଦନ ଚାହାନ୍ତେ ନିଶ୍ଚଳ ନୟନ ନୀଳଜିମୁତ ପ୍ରାୟ ଦେହି ପୀତବସନ ବିରାଜଇ ପଦ୍ମଲୋଚନ ଦୀର୍ଘ ବାହୁ ବୋଲନ୍ତି ଅଇଲାଏ କାହୁଁ ଅଳପ ହାସେ ମୁଖ ସୋହେ ରୂପେ କାମିନୀ ମନ ମୋହେ ନୀଳକୁନ୍ତଳ ଭୃଙ୍ଗ ତେଜେ ସୁନ୍ଦର ମୁଖ ପଦ୍ମ ସାଜେ କୃଷ୍ଣର ପ୍ରାୟ ତାକୁ ମଣି ସମ୍ଭ୍ରମେ ଲୁଚିଲେ ତରୁଣୀ ପୁଣି କ୍ଷଣକେ ଦେଲେ ଚାହିଁ ଜାଣିଲେ କୃଷ୍ଣ ଏ ନୁହଁଇ ପୁଣି ମିଳିଲେ ତାର ପାଶେ ନିଶ୍ଚୟ ଜାଣିବାର ଆସେ ମଦନେ ମନ ନ ଚଳଇ ସ୍ଥିରେ ଚାହାନ୍ତି ସର୍ବେ ରହି କାମିନୀ ରତ୍ନ ତାର କୋଳେ ଦେଖି ଭାଳନ୍ତି କାମ ଭୋଳେ ରୁକ୍ମିଣୀ ନିଜ ସୁତ ଚାହିଁ ବିସ୍ମୟ ମନେ ବିଚାରଇ ପ୍ରସବ କାଳେ ମହକୁମର ଶୟନ ସ୍ଥାନ ନେଲା ଚୋର ପୁତ୍ର ସୁମରି ଦୁଃଖ ମନେ କ୍ଷୀର ସ୍ରବଇବେ ନିସ୍ତନେ କାହୁଁ ଅଇଲା ଏ କୁମର ମନୁଷ୍ୟ ରତ୍ନ କଳେବର କୃଷ୍ଣର ତେଜ ଏହା ଦେହେ ଦିଶଇ ଇନ୍ଦ୍ର ନୀଳ ପ୍ରାୟ କେଉଁ ଯୁବତୀ ଗର୍ଭେ ଥିଲା ଅପୂର୍ବ କାହୁଁ ଏ ଅଇଲା ଯୁବତୀ ଅଛି ଏହା କୋଳେ ଲୋଭିଲା ପୂର୍ବ ପୁଣ୍ୟ ଫଳେ ମୋର ବାଳକ ନଷ୍ଟ ହେଲା ସୁତିକା ପୁରୁକେ ହରିଲା ଜୀବନେ ଥିବ ଯହିଁ ତହିଁ ଏହାର ତୁଲେ ସମ ହୋଇ ଦେହ ସକଳ ଚିହ୍ନ ବହି କୃଷ୍ଣଙ୍କ ପ୍ରାୟ ଏ ଦିଶଇ ଆକୃତି କୃଷ୍ଣ ରୂପ ଦେହେ ସୁର ସୁନ୍ଦର ବିଲୋକନେ ସେ ପୁତ୍ର ହୁଅ ଭାବେ ଯାହା ଧରିଲି ମୋହି ଗର୍ଭେ ମୋ ଚିତ୍ତେ ସ୍ନେହ ଏହା ଚାହିଁ ମୋ ବାମ ନୟନ
ନୟନ ସ୍ଫୁରଇ ପୁଲକି କମ୍ପେ ବାମ ଭୁଜ ଏହାର ଦେହେ କୃଷ୍ଣ ତେଜ ରୁକ୍ମିଣୀ ମନ୍ତ ବିଚାରି ବିଜୟ କଲେ ନରହରି ଚିହ୍ନିଲେ ନିଜ ସୁତ ବୋଲି ସର୍ବେ ଧାଇଁଲେ ପେଲା ପେଲି ଦେବକୀ ଦେବୀ ବସୁଦେବ ଓଇଲେ ଶ୍ରୀରାମ ମାଧବ ଗୋବିନ୍ଦ ତାହା ସର୍ବ ଜାଣି ବାଳକ ଦେଖି ହେଲେ ତୁନି ଏମନ୍ତେ ଶୁଣ ନରନାଥ ବ୍ରହ୍ମାନନ୍ଦନ ଉପଗତ ଦେଖିଣ ସମସ୍ତେ ବିଷାଦ ସକଳ କହିଲେ ନାରଦ ନାରଦ ତହୁଁ ଶୁଣି ବାଣୀ ଗୋବିନ୍ଦ ନଗ୍ରେ ଯେତେ ପ୍ରାଣୀ ତରୁଣ ବାଳ ବୃଦ୍ଧ ସଙ୍ଗେ ଉତ୍ସବ କଲେ ନାନା ରଙ୍ଗେ ଦେଖ ରୁକ୍ମିଣୀ ପୁଣ୍ୟ ରାଶି ଯମ ଭୁବନ ପୁତ୍ର ଆସି ମହିଳା ଦ୍ୱାରିକା ଭୁବନ ବାଳ ତରୁଣୀ ବୃଦ୍ଧ ଜନ କୋଳେ କୁମାରୀ ସୁକୁମାରୀ ରୂପ ଭୁବନେ ନାହିଁ ସରି ଦେବକୀ ଦେବୀ ବସୁଦେବ ଥିଲେ ଯେ ଶ୍ରୀରାମ ମାଧବ ଗୋବିନ୍ଦ ତାହା ସର୍ବ ଜାଣି ବାଳକ ଦେଖି ହେଲେ ତୁନି ଏମନ୍ତେ ଶୁଣ ନରନାଥ ବ୍ରହ୍ମାନନ୍ଦନ ଉପଗତ ଦେଖିଣ ସମସ୍ତେ ବିଷାଦ ସକଳ କହିଲେ ନାରଦ ନାରଦ ତହୁଁ ଶୁଣି ବାଣୀ ଗୋବିନ୍ଦ ନଗ୍ରେ ଯେତେ ପ୍ରାଣୀ ତରୁଣ ବାଳ ବୃଦ୍ଧ ସଙ୍ଗେ ଉତ୍ସବ କଲେ ନାନା ରଙ୍ଗେ ଦେଖ ରୁକ୍ମିଣୀ ପୁଣ୍ୟ ରାଶି ଯମ ଭୁବନ ପୁତ୍ର ଆସି ମହିଳା ଦ୍ୱାରିକା ଭୁବନ ବାଳ ତରୁଣୀ ବୃଦ୍ଧ ଜନ କୋଳେ କୁମାରୀ ସୁକୁମାରୀ ରୂପ ଭୁବନେ ନାହିଁ ସରି ଦେବକୀ ଦେବୀ ବସୁଦେବ ଥିଲେ ଯେ ଶ୍ରୀରାମ ମାଧବ ଯଦୁ ନଗରେ ନାରୀ ଯେତେ ଉତ୍ସବ କଲେ ଯେ ଝାମତେ ମିଳିଲେ ଶ୍ରୀକୃଷ୍ଣ ନଗରେ ମଙ୍ଗଳ କଲେ ଉଚ୍ଚସ୍ୱରେ ରୁକ୍ମିଣୀ ପୁତ୍ର ନେଇ କୋଳେ ଚୁମ୍ବନ ଦେଲେ ସୁଖ ଭୋଳେ ସଙ୍ଗେ ସକଳ ପରିବାରୀ ଆନନ୍ଦେ ବଧୂ କୋଳେ ଧରି ଯଦୁ ନଗରେ ଯେତେ ଜନ ଶୁଣି ଆନନ୍ଦ କଲେ ମନ ରୁକ୍ମିଣୀ ଦେବୀ ଭାଗ୍ୟ ଦେଖ ମରଣ ହୋଇଲା ବାଳକ ଶୋକ କହନ୍ତି ଶୁଣ ନୃପ ମାତା ଦେଖିଣ ପୁତ୍ର ରୂପ କୃଷ୍ଣର ପ୍ରାୟ ମଣି ତାହା ଅନଙ୍ଗେ ବଳିଲା ଉତ୍ସାହ ସ୍ୱଭାବେ କାମ କୃଷ୍ଣ ପ୍ରାୟ ସର୍ବଲକ୍ଷଣ ତାର ଦେହେ ଅନ୍ୟ ଭୁବନ ନାରୀ ସେତେ ତାହାକୁ ଦେଖି ହୃଦଗତେ କାମେ ହୁଅନ୍ତି ଉନ୍ମତ୍ତା ଚିତ୍ର ନୁହଁ ନାଏ କଥା ରୁକ୍ମିଣୀ ନନ୍ଦନ ପ୍ରାପତ ବୋଇଲେ ବିପ୍ର ଜଗନ୍ନାଥ ସୁଜନେ ଶୁଣ ଶ୍ରୁତି ପଥେ ସଂସାରୁ ତରିବ ଯେ ମନ୍ତେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାଂ ବୈୟାସିକ୍ୟାಂ ଦଶମସ୍କନ୍ଧେ ସମ୍ବରାସୁରବଧେ ରୁକ୍ମିଣୀ ତନୟ ପ୍ରାପ୍ତौ ନାମ 59ତମ ଅଧ୍ୟାୟ।
षष्ठीतम अध्याय। श्रीशुक उवाच कहन्ति शुक महामुनि ଶୁଣ ରାଜନ ଚୂଡ଼ାମଣି ଯଦୁନଗରେ ସକ୍ରାଜିତ କୃଷ୍ଣଙ୍କୁ କରି ଦ୍ରୋହ ଚିତ ନିଜ ଦୁହିତା ସତ୍ୟଭାମା ଅଂଶେ ସମ୍ଭୂତ ହୋଇ ରମା ଅମୂଲ୍ୟ ସ୍ୟମନ୍ତକମଣି ନିଜ ଦୁହିତା ସଙ୍ଗେ ଆଣି କୃଷ୍ଣ ଚରଣେ ଦେଲା ନେଇ ଆପଣା ଅପରାଧ ଛଡ଼ାଇ ଏମନ୍ତେ ସୁକ ବୋଲ ଶୁଣି ପରୀକ୍ଷ କହେ ସାଧୁ ବାଣୀ ରାଜବାଚ କହ କେମନ୍ତେ ସକ୍ରାଜିତ ବିଷ୍ଣୁ ବିଷୟେ ବିଚାରିତ କାହୁଁ ଆଣିଲା ରତ୍ନମଣି ଦୁହିତା କୃଷ୍ଣେ ଦେଲାଣି କିଅ ବା କଲା ଯଦୁପୁରେ ସୁଜନ ବାନ୍ଧବ ବ୍ୟବହାରେ ଶୁଣି କହନ୍ତି ବ୍ୟାସସୁତ ସୁମନେ ଶୁଣ ପରୀକ୍ଷିତ ଅନେକ ତପେ ସକ୍ରାଜିତ ସୂର୍ଯ୍ୟର ସଙ୍ଗେ ହେଲା ମିତ୍ର ପ୍ରସନ୍ନ ଚିତ୍ତେ ଦିନମଣି ଆପଣା କଣ୍ଠ ରତ୍ନମଣି ସକ୍ରାଜିତର କଣ୍ଠେ ଦେଇ ତପନ ଗଲେ ତୋଷ ହୋଇ ଏମନ୍ତେ କଣ୍ଠେ ମଣି ଭରି ଆନନ୍ଦେ ଗଲା ଯଦୁପୁରୀ ପଥେ ଆସନ୍ତି ସକ୍ରାଜିତ ଦେଶଇ ଦ୍ୱିତୀୟ ଆଦିତ୍ୟ ମଣିର ତେଜ ତାର ଦେହି ଜନନୟନେ ନ ଦିଶଇ ଚାହିଁଲେ ଚକ୍ଷୁ ତେଜ ନାଶେ କେହି ନ ରହେ ତାର ପାଶେ ଦେଖି ସକଳେ ପଳାଇଲେ ଗୋବିନ୍ଦ ନିକଟେ ମିଳିଲେ ଅଭୟ ପଦ୍ମ ପାଦେ ପଡ଼ି କହନ୍ତି ବେନି କର ଯୋଡ଼ି ଅକ୍ଷ ଖେଳନ୍ତେ ଭଗବାନ ଜନବଚନେ ଅବଧାନ ଜନେ କହନ୍ତି ଯୋଡ଼ି କର ଭୋନାଥ ଶୁଣ ଚକ୍ରଧର ପଦ୍ମଲୋଚନ ନାରାୟଣ ଅନାଦି ସଂସାର କାରଣ ଭୋନାଥ ତୋର ପଦ୍ମ ପାଦ ଦର୍ଶନେ ରବି କଲା ସଧ ଗଗନେ ଅଛି ଦେହ ଧରି ମତେ ପ୍ରତ୍ୟକ୍ଷେ ବିଜେ କରି ହେମନ୍ତ ତେଜ ଭଗବାନ ଚାହିଁଲେ ଖଣ୍ଡଇ ନୟନ ତୁ ନାଥ ଜଗତ ଠାକୁର ସକଳେ ତୋହର କିଙ୍କର ଦେବେ ତୋହର ପଦ୍ମ ପାଦେ ସେବନ୍ତି ମୋକ୍ଷ ଫଳ ସାଧେ ଏ ଯଦୁ କୂଳେ ତୁ ସମ୍ଭୂତ ଶୁଣି ସାନନ୍ଦ ଛାୟା କାନ୍ତ ଦେଖିବ ବୋଲି ତୋ ଚରଣ ତୁଜେ ଅନାଦି ନାରାୟଣ ବୋଲନ୍ତି ଶୁକ ମହାମୁନି ଜନବଚନ କୃଷ୍ଣ ଶୁଣି ପଦ୍ମଲୋଚନ ଚାହିଁ ହସି କହନ୍ତି ଜନଙ୍କୁ ଆଶ୍ୱାସୀ ଶ୍ରୀ ଭଗବାନ ବାଚ ସେ ନହେ ପ୍ରଭୁ ଦୀନନାଥ ବର ଲଭିଲା ସକ୍ରାଜିତ ତପେ ଆଦିତ୍ୟ ସେବା କରି ଆସଇ ମଣି କଣ୍ଠେ ଭରି ମଣି କିରଣ ରବି ପ୍ରାୟ ତୁମ୍ଭେ ନ କର କିଛି ଭୟ ଏମନ୍ତ କହି ଭଗବାନ ଅକ୍ଷ କ୍ରୀଡ଼ାରେ ଦେଲେ ମନ ଏମନ୍ତେ ସକ୍ରାଜିତ ଗଲା
ନିଜ ଭୁବନେ ବିଜେ କଲା ନିତ୍ୟ ଉତ୍ସବ ତାର ଘରେ ଆନନ୍ଦେ ଗଲା ସେ ଭିତରେ ମଣି ତାହାର ଦେଇ ଘରେ ନିତ୍ୟ ପୂଜନ୍ତି ବିପ୍ରବରେ ଶୁଣ ରାଜନ ସାଧୁ ବାଣୀ ତାର ଭୁବନେ ରବିମଣି ସୁବର୍ଣ୍ଣ ଅଷ୍ଟଭାଗ ନୀତି ମଣିଷରିରୁ ପ୍ରସରନ୍ତି ଦୁର୍ଭିକ୍ଷ ଶତ୍ରୁ ଭୟ ନାହିଁ ଅଶୁଭ ଫଳ ନ ଲାଗଇ ସର୍ପ ବିଘାତ ଆଦି ରୋଗ ନୁହନ୍ତି ଭୁବନେ ସଂଯୋଗ ନିତ୍ୟ ପୂଜନ୍ତି ରତ୍ନମଣି ତହିଁ ନଥାନ୍ତି ମାୟା ପ୍ରାଣୀ ଏମନ୍ତେ ଗଲା ଦିନ କେତେ ଶୁଣ ରାଜନ ଏକ ଚିତେ ଦିନେକ ପ୍ରଭୁ ଗୋପୀନାଥ ପୁରେ ଅଣାଇ ସକ୍ରାଜିତ କହନ୍ତି ପ୍ରଭୁ ଚକ୍ର ପାଣି ଉଗ୍ରସେନକୁ ଦିଅ ମଣି ଏହା ଭୁବନେ ନାହିଁ ଧନ ଏ ମଣି ପୂଜୁ କିଛି ଦିନ ଶୁଣି ଗୋବିନ୍ଦର ବଚନ ଭାଳଇ ସକ୍ରାଜିତ ମନ ଦିନକୁ ଦିନ ଅଷ୍ଟଭାର ସୁବର୍ଣ୍ଣ ଭଣ୍ଡାରେ ମହର କେମନ୍ତେ ଦେବୀ ରତ୍ନମଣି ଏମନ୍ତ ଭାଳି ହୋଇ ତୁନି ଅର୍ଥ କାମୁକ ଲୋଭ ଆସେ ପଡ଼ିଲା ଧନ ମୋହ ପାଶେ ଦେବାନ ଦେବାନ ବୋଇଲା କୃଷ୍ଣର ଆଜ୍ଞା ଭ୍ରଷ୍ଟ କଲା ନିରାଶ କରି ଚକ୍ର ଧରେ ମିଳିଲା ପଣା ମନ୍ଦିରେ ହେମନ୍ତେ ଶୁଣ ନରନାଥ ପ୍ରସନ୍ନାଜିତ ତାର ଭ୍ରାତ ସେ ରତ୍ନମଣି କଣ୍ଠେ ଭରି ଅସ ଉପରେ ବିଜେ କରି ମୃଗୟା ଛଳେ ସୁଖ ମନେ ପଶିଲା ଗହନ କାନନେ ଅଗମ୍ୟ ବନେ ପଶିଗଲା ସିଂହ ଦେଖିଣ ଓଗାଳିଲା ଅସ ସହିତେ ତାକୁ ମାରି ସେ ମଣି କଣ୍ଠେ ନେଇ ଭରି ପର୍ବତ ଗହରେ ମିଳିଲା ତହିଁ ଜାମ୍ବବ ବୀର ଥିଲା ଭଲୁକ ରୂପ ସେ ସ୍ୱଭାବେ ଧାଇଁଲା ସିଂହ ଦେଖି ଯବେ କର ପ୍ରହାରୀ ମୁଣ୍ଡ କାଟି ସିଂହ ପଡ଼ିଲା ମହି ଲୋଟି ସେ ମଣି ଘେନି ଅତି ଖରେ ପଶିଲା ପାତାଳ ବିବରେ ନିଜ ଭୁବନେ ଯାଇ ହୋଇ ସେ ମଣି ପୁତ୍ରୀ କଣ୍ଠେ ଦେଇ ଧାତ୍ରୀ ଖେଳାଏ ତାର ପୁତ୍ରୀ ଏବେ ହୋ ଶୁଣ ନରପତି ପ୍ରସନ୍ନ ନ ଦେଖି ନୟନେ ଭାଳଇ ସକ୍ରାଜିତ ମନେ ମୃଗୟା ଗଲା ମୋର ଭ୍ରାତ ଗୃହେ ନହିଲା ଉପଗତ ବନେ କି ପଡ଼ିଲା ପଦ କିଅ ବା ହୋଇଲା ପ୍ରମାଦ ଏମନ୍ତେ କରଇ ରୋଦନ ବିକଳେ ବିଚାରଇ ମନ କୃଷ୍ଣ ମାଗିଲେ ମତେ ପୁଣି ମୁଁ ଯେ ନ ଦେଇ ହେଲି ତୁନି ସେ ଅବା ମତେ ମାୟା କଲା ପ୍ରସନ୍ନ ମାରି ମଣି ନେଲା ସେ କଥା ଶୁଣି ସର୍ବଜନେ ମିଳି କହନ୍ତି କର୍ଣ୍ଣେ କର୍ଣ୍ଣେ ଗୋବିନ୍ଦ କଲେ ଏଡ଼େ କର୍ମ
ଲୋକରେ ଶୁଭିଲା ଅଧର୍ମ, ବିଷମ ଲୋକ ଅପବାଦ, ଶୁଣି ପାଇଲେ ମନେ ଖେଦ। ଲୋକାପବାଦ ଅପମାନ, ମୁଁ ଯେ କରିବି ସମାଧାନ। ସଙ୍ଗତେ ଘେନି ସର୍ବଜନ, ବନେ ପଶିଲେ ଭଗବାନ। ବନେ ବୁଲନ୍ତି ବନମାଳୀ, ପ୍ରସନ୍ନ ହତ ସ୍ଥାନେ ମିଳି। ଅସ ସହିତେ ବନେ ପଡ଼ି, ଦେଖି ଚକିତ ନରହରି। ବୋଲନ୍ତି ମଲାଏକେ ମନ୍ତେ, ଦେଖିଲେ ସିଂହ ପାଦ ଘାତେ। ପାଦ ନିରେଖି ଜନାର୍ଦ୍ଦନ, ଥକାଏ ଗଲେ ଘୋର ବନ। ଗିରି ନିକଟେ ନାରାୟଣ, ଦେଖିଲେ ସିଂହର ମରଣ। ଚକିତେ ପ୍ରଭୁ ନରହରି, ସିଂହ ମରଣ ଅନୁସରି। ଦେଖିଲେ ଭଲ୍ଲୁକ ଚରଣ, ସମ୍ଭ୍ରମେ ମିଳି ସର୍ବଜନ। ଭଲ୍ଲୁକ ପାଦ ଚିହ୍ନ ଚାହିଁ, ଚଳନ୍ତି ଅଙ୍ଗୁଳି ଦେଖାଇ। ପୁଣି କେତେକ ଦୂର ଗଲେ, ଚରଣ ପଡ଼ିଅଛି ବିଳେ। ସେ ବିଳ ଘୋର ଅନ୍ଧକାର, ଦେଖ ବୋଲନ୍ତି ଦାମୋଦର। ତୁମ୍ଭ ସକଳ ପ୍ରଜା ଜନେ, ଏଠାରେ ଥିବ ସାବଧାନେ। ଅଜସ ଲୋକ ଅପବାଦେ, ମୁହିଁ ପଶିବି ବିଳ ମଧ୍ୟେ। ଏମନ୍ତ କହି ଭାବଗ୍ରାହୀ, ବିଳେ ପଶିଲେ କୃଷ୍ଣ ଯାଇ। ଅନ୍ଧାର ପଥେ ଦଇତାରି, ଜାମ୍ବବପୁରେ ବିଜେ କରି। ତାହାର ପୁତ୍ର କଣ୍ଠେ ମଣି, ଦୂରୁ ଦେଖିଲେ ଚକ୍ରପାଣି। ବେଗେ ଗମିଲେ ତାର ପାଶେ, ସେ ମଣି ଲଭିବାର ଆସେ। ଧାତ୍ରୀ ଯେ ପୁତ୍ରୀ ପାଶେ ଥିଲା, ଅପୂର୍ବ ରୂପ ସେ ଦେଖିଲା। ମନୁଷ୍ୟ ଦେଖି ଭୟ କରି, ସମ୍ଭ୍ରମେ ପୁତ୍ରୀ କୋଳେ ଧରି। ଭୟେ ଡାକିଲା ଉଚ୍ଚ ସ୍ୱରେ, ଜାମ୍ବବ ଥିଲା ଯେ ଭିତରେ। ଶୁଣି ଧାଇଁଲା ମହାବଳୀ, ବେଗେ ପୁତ୍ରର ପାଶେ ମିଳି। ଦେଖିଲା ପ୍ରଭୁ ଭଗବାନ, ହୃଦରେ ଶ୍ରୀବତ୍ସର ଚିହ୍ନ। ଜାମ୍ବବ ଜଗନ୍ନାଥ ଚାହିଁ, ମାୟାରେ ଚିହ୍ନ ନ ପାରଇ। ଇତର ଲୋକ ପ୍ରାୟ ଜାଣି, କୋପେ ଧାଇଁଲା ବୀରମଣି। ଭଲ୍ଲୁକ ସ୍ୱଭାବେ ଯୁକତ, ବେଗେ ଧଇଲା କୃଷ୍ଣ ହସ୍ତ। ହରି ମହିମା ନ ଜାଣଇ, ଇତର ପ୍ରାୟ ସେ ମଣଇ। ତକ୍ଷଣେ ପାଦେ ପାଦ ଛନ୍ଦି, ଭୁଜ ଯୁଗଳ ହୃଦେ ରୁନ୍ଧି। ବିଷମ ମାଲ ଯୁଦ୍ଧ ଘୋର, ଜିଣିବା ସେ ବଳିୟାର। ଜିଣି ନ ପାରି ମାଲ ଯୁଦ୍ଧେ, ସମର କରନ୍ତି ଆୟୁଧେ। ବୃକ୍ଷ ପାଷାଣ କରେ ଧରି, ପିଟନ୍ତି ଘୋର ନାଦ କରି। ଆମିଷ ଅର୍ଥେ ଯେହ୍ନେ ଖଗ, କୋପେ କରନ୍ତି ରଣ ଭଙ୍ଗ। ଏମନ୍ତେ ଅଷ୍ଟାଦଶ ଦିନ, ସମର କଲେ ବେନି ଜନ। ବୃକ୍ଷ ପାଷାଣ ଚୂର ଗୋଲା, ଅନେକ କୋପ ଉପୁଜିଲା। ମୁଷ୍ଟି ପ୍ରହାରେ ଭୁଜ ତାଡ଼ି,
ଶବଦ ବଜ୍ର ଘଡ଼ଘଡ଼ି ନିରତେ କରନ୍ତି ସମର। ଶୁଣ ରାଜନ କୁରୁବୀର କୃଷ୍ଣର ମୁଷ୍ଟି ହୃଦେ ବାଜି କ୍ଷୀଣ ହୋଇଲା ବଳ ଗାତ୍ର ଜାମ୍ବବ ହୋଇ ମୂରୁଛିତ। ଚାହିଁଲା କୃଷ୍ଣର ବଦନ ତକ୍ଷଣେ ପାଇ ଦିବ୍ୟ ଜ୍ଞାନ। ବୋଲଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। ତୁ ସର୍ବ ଜନ୍ତୁଙ୍କର ବଳ ମାୟା ପୁରୁଷ ଆଦି ମୂଳ। ପୁରାଣ ପୁରୁଷ ନାଦି ସଂସାର ମାୟା ବଳେ ଛନ୍ଦି। ପ୍ରଭାବ ବିଷ୍ଣୁ ତୁ ଈଶ୍ୱର ମାୟା ମନୁଷ୍ୟ ଗୋଚର। ବ୍ରହ୍ମାଦି ଯେତେ ସୃଷ୍ଟି ପାଳ ତାହାଙ୍କ ସ୍ୱାମୀ ତୁ ଗୋପାଳ। ଏ ସୃଷ୍ଟି ଅନ୍ତେ ତୋର ଦେହେ ପଡ଼ଇ ପରମାଣୁ ପ୍ରାଏ। ଖଳନାଶନ ବାନା ତୋର ପରମ ଆତ୍ମା ଯୋଗେଶ୍ୱର। ଶୀତର ଶୀତ ବଦନ ଦେଖି ଜଳଧି ଭୟ ମନ। ଘୋର ଗହନ ଗୃହ ଗଣ କ୍ଷୁଭିତ ଭୂମି ଅବିଚ୍ଛନ୍ନ। ତୋର ଚରଣେ ପଡ଼ିଲା ଲଙ୍କାକୁ ମାର୍ଗ ତୋତେ ଦେଲା। ପର୍ବତେ ସେତୁ ବନ୍ଧ କରି ଘୋର ସମୁଦ୍ର ହେଳେ ତରି। ଲଙ୍କା ଦହିଲୁ ଘୋର ଦୃଷ୍ଟି ରାବଣ ଦଶ ମୁଣ୍ଡ କାଟି। ରାକ୍ଷସ ମାରି ମଇଥିଲି ଯୁଦ୍ଧେ ଆଣିଲୁ ବନମାଳି। ହେମନ୍ତ ମହିମା ତୋହର ଭୋନାଥ ଶରଣ ମୁଁ ତୋର। ମୁଁ ଛାର ନ ଜାଣିଲି ତୋତେ ପଶୁରେ ଜନ୍ମ କଲୁ ମୋତେ। ଜାଣିଲି ତୁହି ଭଗବାନ ଗୋବିନ୍ଦ ଶୁଣି ତା ବଚନ। ଶୋକ ବୋଲନ୍ତି ଶୁଣ ରାଏ ଦୟା ବସିଲା କୃଷ୍ଣ ଦେହେ। ଜାମ୍ବବଶିରେ ଦେଇ କର ଆଶ୍ୱାସ କଲେ ଚକ୍ରଧର। ପରମ ଦୟାଳୁ ମୁରାରି କହନ୍ତି ତାହା କର ଧରି। ମେଘ ଗମ୍ଭୀର ପ୍ରାୟ ବାଣୀ କହନ୍ତି ପ୍ରଭୁ ଚକ୍ର ପାଣି। ଏ ମଣି ହେତୁ ତୋର ବିଳେ ପଶିଲି ମିଥ୍ୟା ବାକ୍ୟ ଛଳେ। ଦୁଃସହ ଜନ ଅପବାଦ ମିଥ୍ୟା ବଚନେ ମନ ଖେଦ। ଏ ମଣି ଯଦୁପୁରେ ନେବି ଆମ୍ଭର ଦୋଷ ଛଡ଼ାଇବି। ଜାମ୍ବବ କୃଷ୍ଣ ବୋଲ ଶୁଣି ଆନନ୍ଦ ମନେ ପରିମାଣି। କୃଷ୍ଣ ଅଇଲେ ମୋର ପୁର କିୟ ବା ଦେବି ଉପହାର। ମୋର ଦୁହିତା ଜାମ୍ବବତୀ ତାର ସମାନ କୃଷ୍ଣପତି। ଏମନ୍ତେ ମନେ ବିଚାରିଲା କନ୍ୟାର କଣ୍ଠେ ମଣି ଦେଲା। ଗୋବିନ୍ଦ ପାଦ ତଳେ ଥୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ଭୋନାଥ ପରମ ପୁରୁଷ ମୋହର ନଘେନିବ ଦୋଷ। ଅନେକ କଲି ଅପରାଧ ନ ଚିହ୍ନି ତୋର ପଦ୍ମ ପାଦ। ଏମନ୍ତେ ଶୁଣ ହେ ରାଜନ ଦ୍ୱାରେ ଯେ ଥିଲେ ସର୍ବଜନ। ନିରତେ ବିଳ ଦ୍ୱାରେ ଥାଇ କୃଷ୍ଣ ଆଗମେ ମନ ଦେଇ।
ବଞ୍ଚିଲେ ଦ୍ୱାଦଶ ବରଷ ନ ଦେଖି ହୋଇଲେ ନିରାଶ ବାହୁଡ଼ି ଗଲେ ଦୁଃଖ ମନେ କହିଲେ କୃଷ୍ଣର ଭୁବନେ ଶୁଣି ଶ୍ରୀଦେବୀ ବସୁଦେବ ଏ ଆଦି ଯେତେକ ଯାଦବ ରୁକ୍ମିଣୀ ଆଦି ବନ୍ଧୁଗଣ ଶୁଣି ହୋଇଲେ ହତ ଜ୍ଞାନ ମିଳେ ସୁହୃଦ ବନ୍ଧୁଗଣ ବିକଳେ କରନ୍ତି ରୋଦନ ନ ଦେଖି ଅଭୟ ଚରଣ ସଂକଳ୍ପ କରନ୍ତି ମରଣ ନ ଦେଖି ପ୍ରଭୁ ନରହରି ଜୀବନ ନ ପାରନ୍ତି ଧରି ଦ୍ୱାରକାପୁର ଜନେ ଯାଇ କହନ୍ତି ସକ୍ରାଜିତେ ଚାହିଁ ତୋହରି ଯୋଗେ ଯଦୁପୁରୀ ଆଜ ହୋଇଲା ହତ ଶିରି ଏମନ୍ତ ଦୁଃଖ ସୁଖ ମନେ ମିଳିଲେ ଭବାନୀ ଭୁବନେ କୃଷ୍ଣଙ୍କୁ ଲଭିବାର ଆସେ ସ୍ତୁତି କରନ୍ତି ଦୁର୍ଗ ପାଶେ ନମୋ ଜଗତ ଆଦି ମାତ ଯାଦବେ ହୋଇ ଭୁବନାଥ ଦୁର୍ଗମ ଦୁଃଖ ନାଶିବାରେ ଦୁର୍ଗା ବୋଲାଉତିନି ପୁରେ ତୋ ପାଦେ ପଶିଲୁ ଶରଣ ଦେଖାଅ ଗୋବିନ୍ଦ ଚରଣ ଯଦୁଙ୍କ ଦୁଃଖ କର୍ଣ୍ଣେ ଶୁଣି କହନ୍ତି ଶମ୍ଭୁଙ୍କ ଘରଣୀ କେହି ନ କର ଆଉ ଶୋକ ଦେଖିବ ଶ୍ରୀକୃଷ୍ଣଙ୍କ ମୁଖ ଏମନ୍ତେ କହୁଁ କହୁଁ ଜନେ ଗୋବିନ୍ଦ ମିଳିଲେ ଭୁବନେ କନ୍ୟା ସହିତେ ଭଗବାନ ଘେନାଇ ଅମୂଲ୍ୟ ରତନ ହରସେ ପ୍ରଭୁ ଚକ୍ରଧର ବିଜୟ କଲେ ନିଜପୁର ଦେଖି ସାନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦର୍ଶନେ ମୃତ୍ୟୁ ପୁରୁଷ ଯେନେ ଆସି ଚାହାନ୍ତି କୃଷ୍ଣଙ୍କୁ ଆଶ୍ୱାସୀ କନ୍ୟା ସହିତେ ଦାମୋଦର ପ୍ରବେଶ ଆପଣା ମନ୍ଦିର ତକ୍ଷଣେ ସକ୍ରାଜିତେ ଆଣି କହନ୍ତି ପ୍ରଭୁ ଚକ୍ରପାଣି ଉଗ୍ରସେନର ସଭା ମଧ୍ୟେ କହନ୍ତି କୃଷ୍ଣ ମନ ଖେଦେ ମଣି ଆଣିଲେ କେତେ ଦୁଃଖେ କହନ୍ତି ଆପଣା ଶ୍ରୀମୁଖେ ମଣି ତାହାର ହସ୍ତେ ଦେଇ ପଶିଲେ କୃଷ୍ଣପୁରେ ଯାଇ ସଭାରୁ ସକ୍ରାଜିତ ମଣି ସଭଏ ନିଜ କରେ ଘେନି ଅତି ପୀଡ଼ାରେ ଅଧମୁଖେ ପଥେ ଚଳଇ ଅତି ଦୁଃଖେ ମନେ ତାପିଲା ଅନୁତାପ କୃଷ୍ଣ ଚରଣେ କଲି ପାପ ଦିନକୁ ଦିନ ମନେ ଖେଦ ଭାଳଇ କୃଷ୍ଣ ଅପରାଧ ନିରତେ ଭାଳଇ ବିଷାଦେ ଦ୍ରୋହ ମୁଁ କଲି ପଦ୍ମ ପାଦେ କେମନ୍ତେ ଆତ୍ମତୋ ସଜୀବ ଗୋବିନ୍ଦ ପ୍ରସନ୍ନ ହୋଇବ ଲୋକେ ବୋଲିବେ ମୋତେ ଭଲ ତେବେ ସେ ଯିବ ଆମ୍ଭ ସଲ ବିଚାର ନାହିଁ ମୋର ତହିଁ ସ୍ୱଭାବେ କ୍ଷୁଦ୍ର ମୋଟଇ ଅଜ୍ଞାନୀ ମୂଢ଼ ଧନ ଲୋଭୀ ଆପଣା ପାପେ ପରାଭବି ମିଥ୍ୟା କାଞ୍ଚନେ ଲୋଭ ମୋର
ଅଜଣ କଲେ ତେନେ ପୁର। ଏ ଯେ ଦୁହିତା ଅଛି ମୋର ଅମୂଲ୍ୟ ସ୍ଥିରୀ ରତ୍ନ ସାର। ଏ ମଣି ଏହା କଣ୍ଠେ ଦେଇ କୃଷ୍ଣଙ୍କୁ ସମର୍ପିବି ମୁହିଁ। ଏ ଯେ ଉପାୟ ମୋର ଭଲ ଏ ନାରୀ ରତ୍ନମଣି ତୁଲ୍ୟ। ସେ ହରି କମଳାର ପତି ଅନ୍ୟରେ ନାହିଁ ତାର ଶାନ୍ତି। ହେମନ୍ତ ନିଜ ମନେ ଚିନ୍ତି ଛାଡ଼ିଲା ମନ ଦୁଃଖ ଭ୍ରାନ୍ତି। ହେମନ୍ତ ମନେ ବିଚାରିଲା ଦୁହିତା ଅଳଙ୍କାର କଲା। କନ୍ୟାର କଣ୍ଠେ ମଣି ଦେଇ ମିଳିଲା କୃଷ୍ଣ ପାଶେ ଯାଇ। ଅଞ୍ଜଳି କରିବେନେ କର କହଇ କୃଷ୍ଣଙ୍କୁ ମଧୁର। ତୁ ନାଥ ଜଗତ ଠାକୁର ମୁହିଁ ତୋ ଚରଣେ କିଙ୍କର। ସତ୍ୟଭାମାକୁ ତୋତେ ଦେଇ ଶରଣ ପଶିଲିଟି ମୁହିଁ। ଏମନ୍ତେ ତାର ବାକ୍ୟ ଶୁଣି ଦୟା ସାଗର ଚକ୍ର ପାଣି। ଆନନ୍ଦ ମନେ ଦେବ ଦେବା ସତ୍ୟଭାମାକୁ କଲେ ବିଭା। ଅଂଶେ କମଳା ଅବତାର କିଅ ବା ଦେବା ପଟାନ୍ତର। ସୁନ୍ଦର ରୂପ ଦେଖି ତାର ଅନେକ ହୋଇଥିଲେ ବର। ବିବାହ ଅନ୍ତେ ଚକ୍ର ପାଣି করে ঘেনিলে রত্নমণি। চক্রাজিতর মুখ চাহি বইলে মণি নিয় তুহি। সূর্যর কণ্ঠ অবতরি কেহা পারিবটি ধরি। রবি ভকতি তফ ফলে তু এহা ধরি পারু ভলে। এ মণি প্রসাদরু করি বিবাহ হেলিবেনি নারী। বইলে বিপ্র জগন্নাথ গীত বিনোদে ভাগবত। হরিচরিত সুধাময় শুণন্তে পাপ হুয়ে ক্ষয়। সুজনে মন দিয় ছাড়িব জন্ম মায়া মোহ। ইতি শ্রীমদ্ভাগবতে মহাপুরাণে পারমহଂସ୍ୟାं ସଂହିତାयां ବୈୟାସିକ୍ୟାं ଦଶମସ୍କନ୍ଧେ ସ୍ୟମନ୍ତକମଣିହରଣେ ଜାମ୍ବବତୀ ସତ୍ୟଭାମା ବିବାହେ ନାମ ଷଷ୍ଠୀତମ ଅଧ୍ୟାୟ।